ନମସ୍କାର ସାଙ୍ଗମାନେ। ସକାଳୁ ସକାଳୁ ପୁଣି ଆଉ ଥରେ ବାହାରି ପଡ଼ିଲୁ ଆଉ ଗୋଟେ ମ୍ୟାଚ୍କୁ। ଆଜି ତା'ର ଥାର୍ଡ଼ ମ୍ୟାଚ୍ ଥିଲା ରେଡ଼୍ ଷ୍ଟାର୍ ସହିତ। ଆମର 6:30ରେ ରିପୋର୍ଟିଂ ଟାଇମିଂ ଥିଲା। ସେଥିପାଇଁ ଜଲ୍ଦି ଜଲ୍ଦି ହେଇକି ଆମେ ବାହାରି ପଡ଼ିଲୁ ଇଡ଼କୋ ଗ୍ରାଉଣ୍ଡ। ଇଡ଼କୋ ଗ୍ରାଉଣ୍ଡ ଆମ ଘରଠୁ ପ୍ରାୟ 15 କିଲୋମିଟର ହେବ। ତ 6:30 ଭିତରେ ମୁଁ ତାକୁ ଗ୍ରାଉଣ୍ଡରେ ଆଣି ପହଞ୍ଚେଇ ଦେଲି। ଏଇ ଦେଖନ୍ତୁ, ଇଏ ହେଲା ସେଇ ଗ୍ରାଉଣ୍ଡ ଯେଉଁଠି ଆଜି ପୁଅର ଥାର୍ଡ଼ ମ୍ୟାଚ୍ ଅଛି। ଗ୍ରାଉଣ୍ଡରେ ପହଞ୍ଚିଲା ପରେ ମୁଁ ଦେଖିଲି ରେଡ଼୍ ଷ୍ଟାର୍ର ପିଲାମାନେ ୱାର୍ମ ଅପ୍ରେ ଲାଗି ପଡ଼ିଥିଲେ ଆଉ ଆମ ପିଲାମାନେ ବସିକି ଏଠି ଡ୍ରେସ୍ ଚେଞ୍ଜ କରୁଥିଲେ। ସବୁ ରେଡ଼ି ହେଇ ସାରିଲା ପରେ ବାହାରିଲେ ସେମାନେ ୱାର୍ମ ଅପ୍ କରିବାକୁ। ଆପଣମାନେ ତ ଜାଣିଥିବେ, ଖେଳ ପୂର୍ବରୁ ୱାର୍ମ ଅପ୍ ନିହାତି ଜରୁରୀ। ମୁଁ ତ ଜାଣିନି, ସେମାନେ ଯାହା କରନ୍ତି ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ତାପରେ ତାଙ୍କର ବ୍ରେକଫାଷ୍ଟ ଆସିଯାଇଥିଲା ଆଉ ସବୁ ପିଲା ଏଠି ବସିକି ବ୍ରେକଫାଷ୍ଟ କଲେ। ଆଉ ଏଠି ତାଙ୍କର ପ୍ଲେୟାର ଲିଷ୍ଟ ରେଡ଼ି ହେଉଛି। ଏଇ ଯେଉଁ ବୋର୍ଡ଼ରେ ଦେଖୁଛନ୍ତି, ଯିଏ ଗେମ୍ଟାକୁ ସ୍ପନ୍ସର କରିଛନ୍ତି ସିଏ ହେଲା ଦିଲୀପ ତିର୍କି। ତାଙ୍କ ବିଷୟରେ ତ ମୁଁ ବେଶୀ ଜାଣିନି, ବାକି ପିଲାମାନଙ୍କ ପାଇଁ ସେ ବ୍ରେକଫାଷ୍ଟ, ଜୁସ୍, ଲଞ୍ଚ ବ୍ୟବସ୍ଥା ବହୁତ ଭଲ କରିଥିଲେ। ତାପରେ ମୁଁ ଘରକୁ ପଳେଇ ଆସିଲି। ପୁଅକୁ କହିଲି, ତୋର ମ୍ୟାଚ୍ ସରିଲେ ମୋତେ ଫୋନ୍ କରିଦେବୁ।